इसके ଭଲ ଥିବ ସମସ୍ତେ ଜୟ ଜଗନ୍ନାଥ ଭଲ ଥାଉ କାହିଁକି ତ ଭିଡ଼ିଓ ଯା ଅପଲୋଡ଼ ହେଇନାହିଁ ଭିଡ଼ିଓ ଇଏ କରାଯାଇଥିଲା କାହିଁକି ନା ଦେହ ଭଲ ନଥିଲା ଥଣ୍ଡା ବାକି ପାଣି ପଡ଼ୁଥିଲା ଭିଡ଼ିଓ କରିନଥିଲି ଆଜି କହୁଛି ଭଲ ଲାଗିଛି କାଲି ମେଡ଼ିସିନ ଆଣିକି ଖାଇଦିନି କାଲି ମେଡ଼ିସିନ ଆଣିକି ଖାଇଲି ତାପରେ ଭଲ ଲାଗିଲା ଦେହଟା ତ ଆଖିର ଏତେ ପାଣି ଗଡ଼ୁନାହିଁ ତବେ ଠିକ୍ ଅଛି ଏରକୁ ଥଣ୍ଡା ହେଇଯାଇଛି ଦୋଳିବା ପାଇଁ ଆସିଛି ଦେଖିପାରୁଥିବେ ଦୋଳିବା ବାରଣୀ ଦୋଳି ଫୁଣି ମେଳା ପାଇଁ ସବୁ ଆସିଛି ଆଜି ଆସିଛି ବାସ୍ ଏଥର ଜମିବ ଦୋଳି ପାଇଁ ମୋ ପରେ ପ୍ରେମିକଟେ ଆଉ କିଛି ଦିନ ରହିଲା 6 ତାରିଖ ଦୋଳି କିଏ হবে ফাইনালি আগে রকেট দেখা যাবে।